ଆଜି କଇଁତଖୋଲା ମେଳାରେ ଏତେ ଲୋକଙ୍କ ଭିଡରେ ମୋ ସାଙ୍ଗର ମୋବାଇଲ ହଜିଯିବ ମୁଁ କେବେ ବି ଭାବିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହଉଛି ଦୁର୍ଗା ପୂଜା। ସକାଳୁ ସକାଳୁ ମୁଁ ମାଆକୁ ନେଇକି ପଳେଇ ଆସିଥିଲି ଦୁର୍ଗା ଛକ, କାରଣ ମା ପୁଷ୍ପାଞ୍ଜଳି ଦେବା ପାଇଁ ଆସିଥିଲେ। ମୁଁ ମାଆକୁ ନେଇକି ଆସିଥିଲି। ତାପରେ ମା ଫଳ କିଣିକି ମନ୍ଦିର ଭିତରକୁ ପଳେଇଲେ ପୁଷ୍ପାଞ୍ଜଳି ଦେବା ପାଇଁ। ମୁଁ ବାହାରେ ଅପେକ୍ଷା କରିଥିଲି, କାରଣ ମନ୍ଦିର ଭିତରେ ଏତେ ଲୋକ ମୁଁ ଯାଇପାରିଲିନି, ସେଥିପାଇଁ ମୁଁ ବାହାରେ ଅପେକ୍ଷା କରିଥିଲି। କିଛି ସମୟ ପରେ ପୁଷ୍ପାଞ୍ଜଳି ଦେବା ସରିଗଲା। ମୁଁ ମାଆକୁ ନେଇକି ଘରକୁ ପଳେଇ ଆସିଲି। ଘରକୁ ଆସି ଶୋଇ ପଡିଥିଲି। ତାପରେ ଆମେ ସବୁ ସାଙ୍ଗ ବାହାରି ପଡିଥିଲୁ କଇଁତଖୋଲା ଦୁର୍ଗା ପୂଜା ଦେଖିବା ପାଇଁ। ସବୁ ସାଙ୍ଗ ମିଶିକି ଚାଲିଲୁ। ଏତେ ବାଟ ଯିବ ଗାଡିରେ ତେଲ ନ ପକେଇଲେ କେମିତି ହବ? ବିଦେଇପୁର ଟାଙ୍କିରେ ତେଲ ପକେଇକି କିଛି ବାଟ ଗଲା ପରେ ଆମେ ସବୁ ସାଙ୍ଗ ପହଞ୍ଚି ସାରିଥିଲୁ କଇଁତଖୋଲା ମାର୍କେଟରେ। ସବୁ ସାଙ୍ଗ ଠାକୁର ଦେଖିବା ପାଇଁ ଚାଲିଲୁ। ରାସ୍ତାକୁ ଟିକେ ଦେଖନ୍ତୁ କେତେ ଲୋକ, ଆଉ ଭିତରକୁ ଗଲେ କେତେ ଲୋକ ହେଇଥିବ। ଭିତରକୁ ଆସି ଦେଖିଲା ବେଳକୁ କେତେ ଲୋକ। ଆପଣ ମାନେ କମେଣ୍ଟରେ କୁହନ୍ତୁ କଇଁତଖୋଲା ମେଢ କେମିତି ହେଇଛି। ଭିତରକୁ ଆସି ଠାକୁର ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ହେଇଗଲୁ, କାରଣ ଠାକୁର ପିଞ୍ଚରେ ବନା ହେଇଛି। ଠାକୁର କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ତାପରେ ଆମେ ସବୁ ସାଙ୍ଗ ମେଢ ସାଇଡରେ ଫଟୋ ଉଠେଇଲୁ। କିଛି ସମୟ ବୁଲାବୁଲି କରିକି ପଳେଇ ଆସିଲୁ। ବାଲିମୁଣ୍ଡାରେ ମେଢ ଆଉ ଠାକୁର କେମିତି ହେଇଛି କମେଣ୍ଟରେ ନିହାତି କୁହନ୍ତୁ। ତାପରେ ଏପଟେ ସାଇଡରେ ବିଭିନ୍ନ ପ୍ରକାର ଡେକୋରେସନ କରିଥିଲେ। ଏ ଭୂତକୁ ଦେଖନ୍ତୁ, ଆପଣ ମାନେ ବି ଡରିଯିବେ। ତାପରେ ମୁଁ ଏଇଠିକି ପଳେଇ ଆସିଲି, 50 ଟଙ୍କା ଦେଇ ଫଟୋ ଆଉ ଭିଡିଓ କରିଦେଲି। କେମିତି ହେଇଛି ଆପଣ ମାନେ କମେଣ୍ଟରେ କୁହନ୍ତୁ। ତାପରେ ଚାଉମିନ ଖାଇକି ସବୁ ମିଶିକି ଘରକୁ ପଳେଇ ଆସିଲୁ। ଆପଣ ମାନେ କମେଣ୍ଟରେ କୁହନ୍ତୁ ଦୁର୍ଗା ପୂଜା ଦେଖିବା ପାଇଁ କୋଉଠିକି ଯାଇଥିଲେ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ।